सत्यजुगର ଅବସାନ ପ୍ରକାଶ କରିବାରେ ଆଜିକ ହେଲି ମତ୍ସ୍ୟ ଅବତାର ଦାନବ ସଂଖ୍ୟାସୁରକୁ ବାଧ୍ୟ କରି ଉଦ୍ଧାର କରିଲେ ତାପରେ କୁର୍ମ ରୂପ ଧରି ପୃଷ୍ଠରେ ବହନ କଲି ମନ୍ଦର ପର୍ବତ ମନ୍ଥନ ହେଲା ସାଗର ବରାଂ ରୂପରେ ଧରଣୀ କଲି ଉଦ୍ଧାରଣ ବ୍ରାହ୍ମଣ ରୂପେ ବଳିଷ୍ଠ ବଳିକି ଚାପିଲି ପାତାଳେ ବର୍ତ୍ତମାନ ତ୍ରେତୟା ଯୁଗରେ ହେବି ମୁଁ ରାମ ଅବତାର ମୋ ଭକ୍ତ ଜୟ ବିଜୟ ଲକ୍ଷ୍ମୀ ଧ୍ରୁବ ଶାସ ପରେ ମୋ ଭକ୍ତ ଜୟ ବିଜୟ
ଅବସାନ ସତ୍ୟ ଯୁଗ କେତଏ କରିବ ଅବସାନ ସତ୍ୟ ଯୁଗ କେତଏ କରିବ ସୁଦୟ ହାତ କର କନକ ବନ ନାରାୟଣ प्रभु गोलकपति आज एपरी किंबा दिल दर्शन ଦେବର୍ଷି ବର୍ତ୍ତମାନ ଯେତେବେଳେ ରୂପରେ ଭକ୍ତଙ୍କୁ ମୁଁ ଦେବୀ ଦର୍ଶନ ଆସିଥିଲେ ନବମୁନି प्रभु ତାଙ୍କରି ନିର୍ଦ୍ଦେଶରେ ଜନ୍ମି ମୁଁ ଧରଣୀରେ ଧରିଆଇ ତନୁ କହି ରାମ ନାମ ଭକ୍ତକୁ କରିବେ ଉଦ୍ଧାର प्रभु ରାମ ନାମର ଜପ କରି ମହାପାପୀ ଗଣେ ହୋଇରେ ଉଦ୍ଧାର प्रभु तेज जाऊँ मृत्युरे राम नामर महात्म्य करिवे प्रचार नारायण नारायण ଯାଉ ଦେବର୍ଷି ସମବେତ ସପ୍ତ କାଣ୍ଡରୁ ଯେଉଁ ଆମର ହୋଇବ ପ୍ରଚାର प्रभु ଏକ ସପ୍ତକାଣ୍ଡ ରାମାୟଣ नारायण ଜଣେ ମହାପାପୀ ରାମ ନାମେ ମୁକ୍ତି ପାଇଁ ରାମାୟଣ କରିବ ରଚନା प्रभु जय बलक बिहारी विष्णुकर जय ଜୟ जय बलक बिहारी विष्णुकर जय ଜୟ आज की आश्चर्य रूप करुछि अष्ट नेत्र मोर होइला सफल ताहा पाइले शांत रूप प्रभुंकर आजी ପିତାମହ ଏ ରୂପ ମୋର ଭକ୍ତଙ୍କର ପାଇଁ ରାମ ତାର ମନ୍ତ୍ର ଜପ କରି ମହାପାପୀ ଗଣେ